ଯାହାକୁ ମୋଡ଼ିଲେ ଏକ ତ୍ରିତଳ ଆକାର ମିଳିଥାଏ କିଛି ପିଲା ଜାଲକୁ ଦେଖି କେଉଁଠି ତ୍ରିତଳ ଆକାର ହେବ ତାହା କଳ୍ପନା ବା ଭିଜୁଆଲାଇଜ୍ କରିପାରନ୍ତି ନାହିଁ ସେମାନେ ଦିଆଯାଇଥିବା ପ୍ରଶ୍ନର ଉତ୍ତର ଦେଇପାରନ୍ତି ନାହିଁ ଏହି ସମସ୍ୟା ଦୂର କରିବା ପାଇଁ କାଗଜ ବା କାର୍ଡ଼ବୋର୍ଡ଼ ଉପରେ ଜାଲ ଟାଣି ଏବଂ ତାହାକୁ କାଟି ସେଥିରେ ତ୍ରିତଳ ଆକାର ଟାଣିବାକୁ ଚେଷ୍ଟା କରିବା ଉଚିତ ଏପରି କରିବା ସମୟରେ ଜାଲର କେଉଁ ପାର୍ଶ୍ୱ ତ୍ରିତଳ ଆକାରରେ କେଉଁ ସ୍ଥାନରେ ବ୍ୟବସ୍ଥିତ ହେଉଛି ସେଥିପ୍ରତି ଧ୍ୟାନ ଦେବା ଆବଶ୍ୟକ ଘନର ଜାଲ ଦର୍ଶାଇବା ପାଇଁ ବହିରୁ ତଥା ଶିଖାଇବା ପୂର୍ବରୁ ଜାଲର ବହୁ ସମୟରେ ପ୍ରୟୋଗ କରାଯାଇଥାଏ ଯେଉଁଥିରୁ ପିଲାମାନଙ୍କ ମନରେ ଭ୍ରାନ୍ତ ଧାରଣା ସୃଷ୍ଟି ହୁଏ ଯେ କେବଳ ଏହି ଜାଲରୁ ଏକ ଘନ ପ୍ରସ୍ତୁତ କରାଯାଇପାରିବ তেণু সে বিকল্প একর উত্তর থান্তি যাহা কি এক ভুল উত্তর হয়ে থাকে কিছি পিলা এখান যে প্রত্যেক জালের ছগাকার পশ্ব বা স্কেয়ার ফেসেস রয়েছে যেহেতু ঘনরে ছশ্ব রই থাকে তেণু সে নিয়ন্তি যে দিয়া এক ঘন অঙ্কন করা এখানে সে ত্রিতল জালর কল্পনা করা অনদেখা করে দিবিক দুই কু উত্তর বাছান কিন্তু এম এক ভুল উত্তর অটে এখানে প্রত্যেক জালের ছটি বর্গাকার ফলক নিশ্চয় রয়েছে কিন্তু আমি কল্পনা করা যে কেবল জাল এ এবং জাল বি রু হি ঘন বস্তু অঙ্কন করা যাই জাল সি কু দেখে এ দুই পার্শ্ব পরস্পর উপরে আসি থাকে তথা গোট পাৰশ্বালি ৰে জাল সিৰু গোটেই ঘনৰ অংকন কৰা উত্তৰ ভুল কিছু পিলা দ্বিত আকৃতি জাল আকিব কহিলে সেনে আপাৰি কি পিলা কল্পনা কৰি পাৰি ଯେ ଦିଆଯାଇଥିବା ତ୍ରିତଳ ଆକାର ପାଇଁ କେଉଁ ଜାଲ ଠିକ୍ ଅଟେ ତେଣୁ ସେମାନେ ଦିଆଯାଇଥିବା ପ୍ରଶ୍ନର ଉତ୍ତର ଦେଇପାରନ୍ତି ନାହିଁ ଯଦି ଆମେ ଏହି ଆକାରକୁ ଦର୍ଶାଯାଇଥିବା ଦିଗରେ କାଟିବା ତେବେ ଆମକୁ ଏହା ଉପରେ ଏହିପରି ଜାଲ ମିଳିବ ଏହିପରି ଭାବରେ ଯଦି ଆମେ ଏହି ଧାରାଗୁଡ଼ିକର ନିର୍ଦ୍ଦେଶିତ ଦିଗରେ କାଟିବା ତେବେ ଆମକୁ ଏହି ପ୍ରକାରର ଜାଲ ମିଳିବ ଏବେ ତୁମେ ଭାବୁଥିବ ଏହି ଆକୃତିକୁ କିପରି କଟାଯିବ ଆମକୁ ଏଥିରୁ ଏହି ପ୍ରକାରର ଜାଲ ମିଳିବ ଏଠାରେ ଦର୍ଶାଯାଇଥିବା ଆକୃତି ଏକ ଘନକ ବା କ୍ୟୁବଏଡ଼ ଅଟେ ଏହାର ଜାଲ ଆଙ୍କିବା ପାଇଁ ଆମେ କୌଣସି ଏକ ଆୟତ କ୍ଷେତ୍ରକୁ ଆଧାର ଭାବରେ ଧରିନେବା ପୁଣି ଏହାର ଚାରିଧାରରେ ରହିଥିବା ପାର୍ଶ୍ଵଗୁଡ଼ିକୁ ଚିହ୍ନଟ କରି ସେଗୁଡ଼ିକୁ ଜାଲରେ ଆଧାରର ଚାରି ଧାରରେ ଟାଣିପାରିବା পুণি আধাৰৰ বিপৰীত পাৰ্শ্বক যথাি জাল সম্পূৰ্ণ কৰা আৱশ্যক নুহে যে এটা নিদা বস্তুৰ জাল হৈ থাকিব বৰং জালি ভিন্ন হৈ পাৰে যে ঘনকৰ ভিন্ন ভিন্ন জাল হৈ পাৰিব ভিডিঅ' পজ কৰি চিন্তা কৰো যে এতিয়া ঘনক কিপৰি অংকা পাৰিব ଆଜି ଆମେ ଦେଖିଲେ ଥ୍ରୀ ଡିଆକାରର ଜାଲ ସମ୍ବନ୍ଧୀୟ କେତେକ ଭ୍ରାନ୍ତ ଧାରଣା ଏବଂ ଭୁଲ